ଅଧା ବାଟରେ ମୋ ସହିତ କାହିଁକି ଏମିତି ହେଲା, ଜାଣିବା ପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆଜି ସକାଳେ ଇଏ ମୋତେ କହିଲେ ଯେ ଚାଲ ଆମେ ମାର୍କେଟ ଯିବା। ମୁଁ କହିଲି କାହିଁକି? କହିଲେ ମୋର ଗୋଟେ କିଛି କାମ ଅଛି ଆଉ ଚାଲ ଆମେ ଜଲ୍ଦି ପଳେଇ ଆସିବା, ଆଉ ଖରା ବି ବହୁତ ଜୋର ହେଉଛି, ଆମେ ବେଣୁଷ ପଳେଇ ଆସିବା। ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, ଚାଲ ଯିବା, ମୋ ଦେହ ବି ଭଲ ନାହିଁ, ମୁଣ୍ଡ ଫୁଣ୍ଡ ବୁଲଉଛି ମୋର, ମୁଁ ବି ଏତେ ଖରା ଯାଇପାରିବିନି, ଆମେ ଜଲ୍ଦି ପଳେଇ ଆସିବା। ଏଠି ଆସି ଦେଖିଦେକୁ ଏତେ ଜୋରରେ ଖରା ପଡ଼ିଲା, କାହିଁକିନା ପୁରା ସକାଳୁ ପୁରା ଖରା ଆଇଲାଣି। ମୁଁ ଆଙ୍କୁ କହିଲି ମୋ ପଇଡ଼ ପାଣି ନ ପିଇଲେ ମୁଁ କୁଆଡ଼େ ଯାଇପାରିବିନି, ମୋତେ ଆଗେ ପଇଡ଼ ପାଣି ଦରକାର। ଆଉ ଏଠି ଦେଖନ୍ତୁ ଆଙ୍କ ପଇଡ଼ ରେଟ୍ ଏତେ ହେଇଯାଇଛି ଯେ ମାନେ କ'ଣ କହିବି, ଅଧିକ ରେଟ୍ ଇଏ ପଇଡ଼ ବାଲା ନେଉଛନ୍ତି। କେଡ଼େ ଛୋଟ ଛୋଟ ପଇଡ଼ ଦେଉଛନ୍ତି, ସେଥିରେ ପୁଣି କେତେ ରେଟ୍ ନେଉଛନ୍ତି। ଆଉ ମୁଁ ତ ଆପଣମାନଙ୍କୁ ଆଗ ଭିଡ଼ିଓରେ ବି କହିଛି, ଆପଣମାନେ ତ ଜାଣିଥିବେ ମୋତେ ନାଳି ପଇଡ଼ କେତେ ପସନ୍ଦ। ଆଉ ମୋ ପରି କାହାକୁ ଏମିତି ନାଳି ପଇଡ଼ ପସନ୍ଦ, ମୋତେ ଟିକେ କମେଣ୍ଟରେ କହିବେ। ତାପରେ ମୁଁ ପଳେଇ ଆସିଲି ଲେଡ଼ିଜ୍ କର୍ଣ୍ଣର, କାହିଁକିନା ମୋର କିଛି କିଣିବାର ଥିଲା। ମୋର କିଣାକିଣି ସାରିକି ମୁଁ ବାହାରକୁ ଆସି ଦେଖିଲା ବେଳକୁ ଏ ବାବୁ ଗୋଟେ ଛୋଟ ଛୁଆ ସହିତ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି କେଜାଣି, ମୁଁ ଯାଇକି ତା ପାଖକୁ ଯାଇ ଦେଖିଲା ବେଳକୁ କ'ଣ ତାକୁ ସବୁ ଠାରରେ କଥା ହେଉଛନ୍ତି। ସେ ଛୁଆ କ'ଣ ବୁଝୁ ତାକୁ ଠାରରେ କହୁଛ? ସେ ଛୁଆଟା ଭାବୁଛି ତା ମୁଣ୍ଡ ଖରାପ ହେଇଯାଉଛି ବୋଧେ। ସେ ଭାବୁଛି ବୋଧେ ଇଏ କଥା କହିପାରୁନାହାନ୍ତି ନା ମୋତେ ଠାରରେ କହୁଛନ୍ତି। ତମେ ତ କଥା ହବ, ତାକୁ ଠାରରେ କଲେ ସେ କ'ଣଟା ବୁଝିବ? ତମ ପାଟି ଫିଟୁଛି, ତମେ କଥା ହବ, ଏମିତି ରୋଲ୍ କରିବା କ'ଣ କାମ? ତା ସହିତ କଥା ହେଇସାରିକି ଆମକୁ ବହୁତ ଜୋରେ ଭୋକ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଯେହେତୁ ଆଜି ମଙ୍ଗଳବାର ଅଛି, ମୁଁ ତ ଆଇଁଷ ଖାଇମିନି, ତ ସେ ଏଠି ବିରିୟାନୀ ଖାଇଥିଲେ। ଆପଣମାନେ ତ ଜାଣିଛନ୍ତି ସେ ବିରିୟାନୀକୁ କେତେ ଭଲ ପାଆନ୍ତି, ଯୁଆଡ଼େ ଯିଏ ଫାଷ୍ଟ ବିରିୟାନୀ ଖାଇବେ। କିନ୍ତୁ ଏଇଠି ମାସ ହେଲାଣି ସେ ବିରିୟାନୀ ଖାଇନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, ତମେ ବିରିୟାନୀ ଖାଅ, ମୁଁ ସାଧା ବିରିୟାନୀ ଖାଇଦେଉଛି। ତାପରେ ମୁଁ ତାଙ୍କୁ ଏଠି ଗୋଟେ ମସରୁମ୍ ଚିଲି ଅର୍ଡ଼ର କରିଥିଲି। ସିଏ ମୁଁ ଜାଣିନି ଏଇଟା ଏତେ ଗରମ ଅଛି ବୋଲି, ସେ ସାଙ୍ଗେ ସାଙ୍ଗେ ଆଣିକି ମୋତେ ଦେଲେ। ମୁଁ ତାଙ୍କୁ ନେଇ ତାଙ୍କ ପାଟିରେ ପୁରିଲି। ମୁଁ ଖାଇବ ନା ଆଇଁଷ କରିତେ? ମୁଁ ନା, ତମେ ଅଧା ଖାଅ, ମୁଁ ତାପରେ ଖାଇଦେବି। ଗରମଟା ନେଇ ତାଙ୍କ ପାଟିରେ ପୁରେଇଦେଲି। ସେ ଯାହା ହେଲେ ତାଙ୍କ ରିଆକ୍ସନ୍ ଦେଖିପାରୁଥିବ। ମୁଁ ଯେତିକି ହସିଛି ତାଙ୍କ ରିଆକ୍ସନ୍କୁ ଦେଖିକି, ସେତିକି ବି ମନ ଦୁଃଖ କରିଛି, କାହିଁକିନା ମୁଁ ଜାଣିପାରିଲିନି ଗରମ ଗରମ ତାଙ୍କ ପାଟିରେ ପୁରେଇଦେଲି, ଯାହା ତାଙ୍କ ଜିଭଟା ପୋଡ଼ି ଯାଉଥିବ ନା। ଆପଣମାନେ ତ ଦେଖିଥିବେ ଆଗ ଭିଡ଼ିଓରେ, ଆମେ ଏଠି ଏଇଟାକୁ ଲଗେଇକି 3 ଥର ଆମେ ଏଇ ରେଷ୍ଟୁରାଣ୍ଟରେ ଖାଇଲୁଣୁ। ସେଥିପାଇଁ ସେ ଭାଇ ଆମ ଭିଡ଼ିଓ ଅଲରେଡ଼ି ଦେଖିଥିଲେ। ସେ ମୋତେ କହିଲେ ଯେ ତମ ଆଇଟମ୍ ମୋର ମନେ ପଡ଼ୁନି, ସେ ତାଙ୍କୁ ଏଠି କାଢ଼ିକି ଦେଖାଉଥିଲେ। ତାପରେ ଆମେ ସେଠି ଆସିଲା ପରେ ଅଧା ବାଟ ଆସୁଛୁ, ଏତେ ଜୋର ଯେଉଁ ଖରା, ସେଥିପାଇଁ ଗୋଟେ ପାଣି ବୋଟଲଟେ କିଣିକି ସେ ଟିକେ ମୁହଁ ଧୋଇଲେ, ମୁଁ ଟିକେ ମୁହଁ ଧୋଇ ସାରିଲା ପରେ ଆମେ ଆଉ ଟିକେ ବାଟ ଆସିକି ଆମେ ଟିକେ ଆଖୁ ରସ ପିଇ ଦେଇଥିଲୁ। ଆଉ ଇଏ ବାବୁ ତ ଜାଣିଥିବେ, ଯୋଉଠି ଛିଡ଼ା ତାଙ୍କ ଚୁଟି ଟେକାଟା ଷ୍ଟାଇଲଟା ଜମା ଯିବନି। ମୋତେ ପୁଣି କ'ଣ କହୁଛନ୍ତି ନା ହେଲମେଟଟା ପାଇଁ ମୋ ଚୁଟିଟା ସାଇଜ୍ ହଉନି। ଆରେ, ହେଲମେଟଟା ନାଇଛ ବୋଲି ସିନା ଖରାରୁ ବଞ୍ଚୁଛ, ଆଉ ଏଠି କେମିତି ତାହେଲେ? ଏତେ ଯେଉଁ ଖରାରେ ମୁଁ ସିନା ମୁଣ୍ଡରେ ଓଢ଼ଣା ଦେଇଦେଉଛି, ତମେ କ'ଣ କରିଥାନ୍ତ? ଆମେ ଏଠି ଆଖୁ ରସ ପିଇ ଦେଇକି ଘରକୁ ବାହାରିକି ପଳେଇ ଆସିଲୁ। ବାଟରେ ଏତେ ଜୋରେ ମୋ ମୁଣ୍ଡ ବୁଲେଇଲା, ବିଶ୍ୱାସ କର, ଖରା ପଶିକି ମୁଁ କହିନି ମୁଁ ଏ ଗାଡ଼ିରୁ ପଡ଼ିଯିବି। ସେ ଖାଲି ମୋ ଉପରେ କେଁ କେଁ ହେଉଥାନ୍ତି ଯେ କାହିଁକି ଖାଉନା, ଏଟା ବାଛୁଛ, ସେଟା ବାଛୁଛ, ତମେ ଠିକରେ ଖାଉନା, ସେଥିପାଇଁ ଭିଟାମିନ୍ ସର୍ଟ, ତମ ମୁଣ୍ଡ ଫୁଣ୍ଡ ବୁଲଉଛି। ଆଉ ମୁଁ ବି ଆପଣମାନଙ୍କୁ କହୁଛି, ଏଇ ଯେଉଁ ଖରାରେ ଯେଉଁମାନେ ବି ବାହାରକୁ ଆସୁଛନ୍ତି, ପାଣି ବୋଟଲ ଧରିକି ଆସନ୍ତୁ ସାଙ୍ଗରେ, ନହେଲେ ମୋ ଭଳିଆ ଏମିତି ହେବେ। ତ ଗାଇସ୍, ଏ ଥିଲା ମୋ ଆଜିର ମିନି ବ୍ଲଗ୍। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।